ଚଳିତ ଅକ୍ଟୋବର 2023ର ଗୋଟିଏ ମାସରେ ପରାଗ ଗ୍ରହଣ ହେବାକୁ ଯାଉଛି। ଅକ୍ଟୋବର 14ରେ ବାର୍ଷିକ ସୂର୍ଯ୍ୟ ପରାଗ ଏବଂ ଅକ୍ଟୋବର 28ରେ ଆଂଶିକ ଚନ୍ଦ୍ର ଗ୍ରହଣ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଏହି ଦୁଇ ପରାଗ ଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଏ, କାରଣ ଏହା ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ସୂଚନା ରହିଛି। ଏହି ପରାଗ ଗ୍ରହଣରୁ ସଚେତନ ହେବା ପାଇଁ କେବେ ଏବଂ କେଉଁ ସମୟରେ ଏହା ଦୃଶ୍ୟମାନ ହେବ ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ସୂର୍ଯ୍ୟ ପରାଗ ତାରିଖ ଅକ୍ଟୋବର 14 ତାରିଖ 2023। ସୂର୍ଯ୍ୟ ପରାଗ ଆରମ୍ଭ ହେବ 11:29 PM। ସୂର୍ଯ୍ୟ ପରାଗ ସମାପ୍ତ ହେବ 11:34 PM। ସେହିପରି ଚଳିତ ମାସର ଅକ୍ଟୋବର 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ୟୁରୋପ, ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ଆକଳନ କରାଯାଇଛି। ଚନ୍ଦ୍ରଗ୍ରହଣ ତାରିଖ ଅକ୍ଟୋବର 28, 2023। ଚନ୍ଦ୍ରଗ୍ରହଣ ଆରମ୍ଭ 11:31 PM। ଚନ୍ଦ୍ରଗ୍ରହଣ ଶେଷ ହେବ 3:36 AM। ତେବେ ସୂଚନା ଥାଉ କି ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ହେଉଛି ଏକ ଭୌଗୋଳିକ ଘଟଣା ଯାହାର ଉଭୟ ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ଵ ରହିଛି। ଯେତେବେଳେ ବି ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ହୁଏ, ଏହାର ପ୍ରଭାବ ରାଶି ଉପରେ ଉଭୟ ଶୁଭ ଏବଂ ଅଶୁଭ ଉପାୟ ଦେଖାଯାଏ। ଏଣୁ ବିଜ୍ଞାନ ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ବିଶେଷ ମହତ୍ଵ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।